ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଥିଲି ମାମୁଁ ଘରକୁ, କାହିଁକିନା ମୋ ଆଈଙ୍କ ଦେହ ଜମା ବି ଭଲ ନଥିଲା। ସେଥିପାଇଁ ଏଠି ସମସ୍ତେ, ତାଙ୍କ ଆଈଙ୍କର ଭାଇ ଆଉ ଭାଉଜ ଆସିଥିଲେ, ସେମାନେ ପଳେଇଲେ। ତାପରେ ମୁଁ ଆଈଙ୍କୁ ଗୋଟେ ସେଉ କାଟିକି ଦେଇଦେଲି, ସିଏ ଖାଉଥିଲେ। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ଜଳଖିଆ କରିଦେଲି। ତାପରେ ରାତି ଖାଇବା ପାଇଁକି ପ୍ରସ୍ତୁତ ଚାଲିଲା, କାହିଁକିନା ଯେହେତୁ ଅଧିକ କୁଣିଆ ଆସିଥିଲେ ସବୁ ଆଈଙ୍କୁ ଦେଖିବାକୁ, ସେଥିପାଇଁ ମୁଁ ମାଛ ଭାଜିଦେଲି, ମା କାମ କରିଦେଲେ, ମାଉସୀ ବି, ସମସ୍ତେ ମିଶିକି ଆମେ କାମ ସାରିଦେଲୁ। ରାତିରେ ହେଇଥିଲା ଭାତ, ମାଛ ତରକାରୀ ଆଉ ବନ୍ଧାକୋବି କଷା। ତ ମୁଁ ମାଛ ଭାଜିଦେଲି ଆଣ୍ଡ ମା ତରକାରୀ କରିଦେଲେ, କାହିଁକିନା ଏତେ ଲୋକଙ୍କ ପାଇଁ ମୁଁ ତ କରିପାରିବିନି। ସେଥିପାଇଁ ମା କରିଦେଲେ ଆଉ ମୁଁ ବନ୍ଧାକୋବି କଷା କରିଦେଲି। ତ ସବୁ ରୋଷେଇବାସ ସରିଗଲା। ତାପରେ ସମସ୍ତେ ବସି ପଡ଼ିଲେ ଖାଇବାକୁ। ତାପରେ ସମସ୍ତେ ଏକା ସାଙ୍ଗରେ ବସି ପଡ଼ିଲେ। ତାପରେ ପଛରେ ମୁଁ ଖାଇଥିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।